ଆମର ଅନୁକୂଳ କରିଦେଲେ, ମାନେ ଆମ ସାଙ୍ଗ ମନୁ ଗୋଟେ ଚିଙ୍ଗୁଡ଼ି ଏଇଠି ଲଗେଇ ଦେଇଛନ୍ତି। ଭାଇ, ଏଇଟା କେତେ କିଲୋ? ଭାଇ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଆଜି ପଳେଇ ଆସିଛି ଆମର ସାଇପନ ପାଖରେ ଚାବି ପାଖକୁ ପଳେଇ ଆସିଛି। ତ ସେଠି ମାଛ ଆମର ଧରା ହେଉଛି, ମାନେ ବହୁତ ପ୍ରକାର ବମ୍ବି, ତୋଡ଼ି, ରୋହି ବି ବେଳେବେଳେ ଲାଗନ୍ତି। ଆଉ ସେଠି ପ୍ରଚୁର ମାତ୍ରାରେ ଆମର ପୋହଳା ମାଡ଼ ହୁଅନ୍ତି। ତ ପୋହଳା ଆମେ ଆକ୍ଚୁଆଲି ଦେଖିବା ପାଇଁ ଆସିଛୁ। ପୋହଳା ତ ଏବେ ମାଟି, ମାନେ ମାଟିଆ ପାଣି, ଆପଣମାନେ ଦେଖିପାରୁଥିବେ, ସବୁଆଡ଼େ ମାଟିଆ ପାଣି ଦେଇଛି, ଜଣାପଡ଼ୁନଥିବ କିଛି। ପୋହଳା ଏବେ ବେଶୀ ପଡ଼ୁନାହାନ୍ତି, ତଥାପି ଲୋକ ଧରୁଛନ୍ତି ଯେଉଁ ଆମର ଚିଙ୍ଗୁଡ଼ି ଝିଙ୍ଗାଲିରେ। ତ ଚାଲନ୍ତୁ ଦେଖିବା କେମିତି ଧରୁଛନ୍ତି ଲୋକମାନେ। ସାଇକେଲ ପାଖରେ ମୁଁ ଏଠି ପୁରା ଡାଇରେକ୍ଟ ଆସି ପହଞ୍ଚେଇଛି, ଆପଣମାନେ ଦେଖିପାରୁଥିବେ। ସାଇକେଲ ଦେଖନ୍ତୁ କେଉଁ ଗେଟ୍ର, ମାନେ କେତେ ଗତିରେ ସବୁ ଏଠି ଯାଉଛି ପାଣି। ଆଉ ଲୋକମାନେ ଏଠି ସବୁ ଛିଡ଼ା ହେଇଛନ୍ତି। ଜୋରସେ ସବୁ ପାଣି ଯାଉଛି। 1, 2, 3, 4, 5, 5ଟା ଗେଟ୍ ପୁରା ଟୋଟାଲି ଖୋଲା ହେଇଛି, କାହିଁକିନା କେନାଳ ଓଭରଫ୍ଲୋ ପାଣି ହେଲେ ବନ୍ଧ ଭାଙ୍ଗିବାର ଯେହେତୁ ସମ୍ଭାବନାଟା ଅଧିକ ଅଛି, ସେଥିପାଇଁ ପାଣି ସବୁ ଗେଟ୍ ଖୋଲା ହେଇଯାଇଛି। ଆଉ ଏଇ ପାଣିଟା ଡାଇରେକ୍ଟ ଯାଇକି ପୁରା ନଦୀରେ ମିଶୁଛି, ଦେଖିପାରୁଥିବେ। ଆଉ ଗୋଟେ ଭାଇ ଏଇଠି ଯେଉଁ ପଡ଼ିଛି, ଏଇ ଯେଉଁ ଆମର ଡିଆଁ ଜାଲଟା, ଡିଆଁ ଜାଲରେ ଏଇଠି ପୋହଳା ବି କେତେ ପଡ଼ିଛନ୍ତି। ଆପଣଙ୍କୁ ଫାଷ୍ଟରୁ କହୁଥିଲି ପୋହଳା, ଯେଉଁ ଏଠି ପୋହଳା ବି କେତେ ପଡ଼ିଛନ୍ତି। ମାଛ ଧରା ହେଇକି ସେଠି ରଖା ହୁଏ। ଏଇ ଘରଟା ହେଲା, ଆଉ ଏଠି ଭଲ ରେଟ୍ରେ ବି ପୋହଳା ସବୁ ମିଳେ। ବର୍ତ୍ତମାନ ଆମର ଯେଉଁ ସେପଟ ସେ ଯେଉଁ ପାଣିଟା ଆସି ନଦୀରେ ମିଶୁଛି, ସେଇ ନଦୀ ପୁରା ମେନ୍ ନଦୀ ପଳେଇ ଆସିଲି। ସେପଟଟା ଆମର ଏଇଟା ଭାର୍ଗବୀ ନଦୀ, ସେପଟ ଆମର ଦୟା ନଦୀ ସେପଟକୁ ଯାଇଛି। ତ ଆପଣମାନେ ଜାଣିଥିବେ, ଏଠାର ଯେଉଁମାନେ ଲୋକ ହେଇଥିବେ ସେମାନେ ସବୁ ଜାଣିଥିବେ। ତ ଏଇଠୁ ବେଶୀ ମାଛ ଧରନ୍ତି। ଏବେ ଜାଲୁଆ ଭାଇମାନେ ସବୁ ମାଛ ଧରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା, ଏବେ ଦେଖିବା କେଉଁ କେଉଁ ମାଛ ସବୁ ଧରିଛନ୍ତି। ତାହେଲେ ଚାଲନ୍ତୁ ଦେଖିବା। ଭାଇ ଜଣେ ଜାଲ ପକେଇବେ ପୁରା। ଏଇଠି ସାଙ୍ଗ ଗୋଟେ ଛିଡ଼ା ହେଇଛି ଆମର। ବର୍ତ୍ତମାନ ଯୋଉ ମାଛ ଫାଛ କ'ଣ ହେଲେଣି ନା ହେଇନାହାନ୍ତି? ନାଇଁ ନାଇଁ, ମାଛ ହେଇନାହାନ୍ତି। ତୁ କ'ଣ ଜାଲ ନେଇକି ଆଇଛୁ ନା ବୁଲିବାକୁ ଆଇଛୁ? ଭାଇ, କ'ଣ ହେଲାଣି ଟିକେ ମାଛ? କେତେ ଖଣ୍ଡେ ମାଛ ହେଲାଣି ଭାଇଙ୍କର? ଟୋଟାଲି ଏତିକି ମାଛ ଅଛି। ମାନେ ଭାଇ, କେତେବେଳୁ ଆସିଲଣି? ଏତିକି ମାଛ କ'ଣ? ମାଛ ଭାଇ, ଭାଇଙ୍କର ମାଛ ପଡ଼ୁନାହାନ୍ତି, ମନ ଦୁଃଖ। ଏତିକି ଟୋଟାଲି ମାଛ ପଡ଼ିଛନ୍ତି। ବୋଧେ ସକାଳୁ ଭାଇ ଆସିଛ? 2 ଘଣ୍ଟା ହେଲା ଆସୁଛନ୍ତି ଭାଇ, ଏତିକି ମାଛ ପଡ଼ିଛି। ଆଉ କିଛି ନଥିବାରୁ ଥିବାଟା ହିଁ ଭଲ ନା ଭାଇ, କ'ଣ ସେୟା ନା ନାଇଁ? ଭାଇ ଆମର ଏଠି ପକେଇଲେ, ଏଠି ବି କିଛି ପଡ଼ିନି। ଭାଇ ଆମର ଏବେ ଜାଲ ଯେଉଁ ଯୋଡ଼େ ମାଡ଼ ହେଲା, ଖିଆ ଜାଲରେ କ'ଣ ପଡ଼ିକି ଆସୁଛନ୍ତି। 2 ଦିନ ହେଲା ଜାଲ ଖାଲି ମାଡ଼ ଉପରେ ମାଡ଼ ଚାଲିଛି, କିନ୍ତୁ ମାଛ ନାହିଁ। ଏଠି ଦେଖିଲା ବେଳକୁ 2 4ଟା କେରାଣ୍ଡି ପୋହଳା କ'ଣ ପଡ଼ିଥିଲେ। ଏଠି ଦେଖି ଏଗାର କ'ଣ, ଏଠି ଜଣ ବଡ଼ ଫକ ଫକ ହେଇ ଡେଇଁଲାଣି ସେ ଅଖା ଭିତରେ ନା। ତ ଭାଇ, ପୁଣି ଥରେ ଯେଉଁଠି ଫାଷ୍ଟ ଷ୍ଟାର୍ଟିଂ ହେଇଥିଲା, ଯେଉଁଠି ଆପଣମାନେ ଦେଖୁଥିଲି, ସେଇଠିକି ଆଉ ଥରେ ପଳେଇ ଆସିଲି। ସେତିକି ଯାହା ପଡ଼ିଛି, ଯେଉଁ ଜାଲ ଭିତରେ ଯାହା ଥିଲା ଆପଣ ଦେଖିଲେ। ଆଉ ସେଠି ଜାଲ ପକାଉଛନ୍ତି, ଜାଲ ଖାଲି ଅଳ୍ପ 2ଟା କ'ଣ ମାଛ ଲାଗୁନି, ଆଉ ବେଶୀ କିଛି ଲାଗୁନାହାନ୍ତି। ଚାଲନ୍ତୁ, ଆମର 2 ଜଣ ସାଙ୍ଗ ପକାଉଛନ୍ତି ଏଠି ବନିଶୀ, ଦେଖିବା ବନିଶୀରେ କ'ଣ ମାଛ ଫାଛ ପଡ଼ିଲେ କି ନାହିଁ। ଭାଇ ଆମର ବନିଶ ଫନିଶ ନେଇକି ପଳେଇ ଆସିଛନ୍ତି, ପୁରା ବ୍ୟାଗ୍ ଫ୍ୟାଗ୍। ତା ଦେହରେ କ'ଣ ପ୍ୟାଡ଼୍ ଫ୍ୟାଡ଼୍ ରଖିଛ? କ'ଣ ସବୁ ରଖିଛ ତା ଦେହରେ? ଆଉ ମନୁ କ'ଣ ହେଲାଣି ନା ହେଇନି? ଛାଡ଼ି ଦେଉଛନ୍ତି ନା ଭାଇ? ତମର କ'ଣ ପୁଣି ହେଲାଣି ନା ହେଇନି? ଏଇଟା ସମସ୍ତେ ଜାଣିବେ ତ, ଏଇଟା ଝିଙ୍ଗାଲି। ଆ ଦେହରେ ଯେଉଁ ଗୁଗୁଚିଆ ଲାଗିକି ଜିଆଁ ଗୁନ୍ଥା ହୁଏ। ଭାଇ, କ'ଣ କହିବେ? କିଛି ନାହିଁ, ମନ ଦୁଃଖ ହେଇନା। ମାନେ ମାଛ ଏତେବେଳୁ ଆସିଲେଣି, ମାଛ ନା ଅଛି ନା ନାଇଁ? ପୁଣି ଆଇଲୁ ଘଣ୍ଟା ହବ। ହଁ ହଉ। ଜିଆଁ ଏଠି, ଜିଆଁ ଏଠି ଅଛନ୍ତି? ଜିଆଁ ନାହାନ୍ତି, ସରିଗଲାଣି। ସରିଗଲାଣି ଜିଆଁ? ଜିଆଁ ଏବେ ସରିଗଲାଣି, ଜିଆଁ ବିଶେଷ ନାହାନ୍ତି। ଭିତରେ ଗୋଟିଏ ଚିଙ୍ଗୁଡ଼ି ଏବେ ଆମର ଅନୁକୂଳ କରିଦେଲେ, ମାନେ ଆମ ସାଙ୍ଗ ମନୁ ଅନୁକୂଳ କରିଦେଇଛି ଗୋଟେ ଚିଙ୍ଗୁଡ଼ି। ଆଉ ତାଙ୍କ ବାପା ଏଇଠି ଚିଙ୍ଗୁଡ଼ିଟା ଖୋଲୁଛନ୍ତି। ମଉସା, ପୁରା ଏଇଟା 2 କିଲୋ ଖଣ୍ଡେ ହବ ଚିଙ୍ଗୁଡ଼ିଟା ନା? ଚିଙ୍ଗୁଡ଼ି ମଞ୍ଜି ନାହିଁ ନା? ରଖ ରଖ ରଖ। ଚିଙ୍ଗୁଡ଼ିଟା ଏଇଟା ଅନୁକୂଳ, ପୁରା ଧଳା ଚିଙ୍ଗୁଡ଼ିଟା। ମଉସା, ଟିକେ ଏଇଠି ଦେଖିଲ, ଏଇ ଦେଖିବ ପୁରା ଧଳା ଚିଙ୍ଗୁଡ଼ିଟା। ପାଣି ପାଖକୁ ଦେଖିଲେ ଡେଇଁକି ପଳେଇବ, କଲା ସବୁ ତପସ୍ୟା ଶୁଖୁଆ ପଟରେ ଯିବ। ଗୋଟେ ଚିଙ୍ଗୁଡ଼ି ଏଇଠି ଲଗେଇ ଦେଇଛନ୍ତି। ଭାଇ, ଏଇଟା କେତେ କିଲୋ ଖଣ୍ଡେ ହବ? 5 କିଲୋ ଖଣ୍ଡେ ହବ ଭାଇ। ଦେଖିପାରୁଥିବେ ପୁରା ନଙ୍ଗା ଚିଙ୍ଗୁଡ଼ିଟା, ଆଉ ବଡ଼ ଚିଙ୍ଗୁଡ଼ିଟା ଅଛି, ଆପଣ ଦେଖିପାରୁଥିବେ ପୁରା ନଙ୍ଗା ସାଇଜ୍ଟା ଅଛି, ପୁରା ଧଳା ଚିଙ୍ଗୁଡ଼ି। ରେଡ଼ି ଭାଇ? ପୁରା ରେଡ଼ି ତ? ରେଡ଼ି। ସେଠି ବସିଥିଲା ଆଉ ଗୋଟେ ଶୁଣ୍ଠା, ଏଇଠି ଗାଣ୍ଡି କୁଣ୍ଡଉଛି ବସିକି, ମାଛ ଧରିବାର ନାହିଁ, ମାଛ ନାହିଁ, ଟଙ୍କା କର ଖାଲି ସେଠି ଯାଇକି।